এইটা সাଙ୍ଗে তো ভৌণী কি বাହା করଥିଲୁ এইটা ସାଙ୍ଗରେ ଏବେ ଦେଖିଲୁ ଗୋଟେ ସଚା ପ୍ରେମିକର ଲୁହ କେତେ ଗରମ ଚଳିଯିବ ତୁ ଗୋଟେ ନାରୀର ଆଖି ଲୁହରେ ଚଳି ପଡ଼ି ମରିବୁ ତୁ। ଚୁପ୍ ହୋଇନି ମିଶ୍ର ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା ଦେଖିଲୁ ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି କିନ୍ତୁ ଆଜିଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ହେଲେ ମୋହିନୀ ମିଶ୍ର ହେଲେ ଯୋଉ ବାଡୁଅକୁ ସେଇ ବାଡୁଅ ବାଡୁଅ ପାଣି ପଇଲା ହେଲେ ମେନ୍ ପାଣି ତ ଉପରେ ପଡି ପାରିଲାନି। ତୋରି ପାଇଁ ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା କେବଳ ତୋରି ପାଇଁ। ସବୁ ତୋରି ଭାଇ ଇଲିଚି ବାର ଦେଇକି ଭଉଣୀ କି ବାହା ଦେଇଥିଲା ଭଉଣୀ ଇଲିଚି ଖାଇଥାନ୍ତା ଯା ଭଉଣୀ କି ନେଇକି ଯା ତା ଗାଲରେ ସରିଷ ତେଲ ମାରିବୁ ଯା।